ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟମା ସମଲି, ଆଉ ସମସ୍ତେ କେନ୍ତା ଅଛନ୍? ଆଜିକା ଭିଡ଼ିଓ ଷ୍ଟାର୍ଟିଂରୁ ମୁଇଁ ନେଇନିର ମାନେ କ୍ରିଷ୍ଣାର ଭିଡ଼ିଓ ଟିକେ ଏଇଟା ଦେଇଦେଇଛେ ଦେଖୁନ୍। ଏଇଟା ସେତ୍କି ବେଲର ଭିଡ଼ିଓ ଯେତେବେଳେ କି ଆମେ ହସ୍ପିଟାଲରେ ଥିଲୁ, ଆଉ ହେ ଟାଇମ୍ରେ କରିଥିଲି, ବାକି ମୁଇଁ ଇନ ଅପଲୋଡ଼୍ ନା କରିଥିଲି, ତ ମୁଇଁ ଭାବିଲି କି ଆଜିକା ଟିକେ ଦେଇଦେସି। ତ ଏଇଟା ଦେଖୁନ୍, ମୁଇଁ ହେତ୍କି ବେଲେ ଇନ ମାନେ କି ମାଆ ମୁଇଁ ଆଉ ମୋର କାକି ଥିଲେ, ତ ବାସ୍ ତିନି ଲୋକ ଥିଲୁ, ଆଉ ଭିଡ଼ିଓଟା ମୁଇଁ କରିଥିଲି। ଆଉ ତାର୍ ପରେ ଇ ଭିଡ଼ିଓଟା ହେଉଛି ଘରର ଭିଡ଼ିଓ। ଏଇଟା ନା ଆମେ ଯେତେବେଳେ ସେକେଣ୍ଡ ଥର ବରଗଡ଼ ନା ଗଲୁ କା, ଯେନ୍ ମୁଇଁ କହିଥିଲି ଆପଣମାନଙ୍କୁ କି ନିନିକି ଆଉ ଥରେ ମାନେ ଲାଇଟ୍ରେ ରଖବାର୍କେ ପଡ଼ିଲା ଆଉ ରାତି ବି, ତ ସେଦିନର ଭିଡ଼ିଓ ଥିଲା ଏଇଟା। ଏଇଟା ବାହାରିକିରି ଯାଉଥିଲୁ, ଯେତେବେଳେ ବାହାରିକିରି ଯାଉଥିଲୁ ନା ସେତେବେଳେ ନା ଯେମିତି ହେଇଛି କି ନାଇଁ ଆମେ ହସ୍ପିଟାଲରେ ରହିଯିମୁ ବୋଲିକରି। ଆଉ ମୋତେ ଟିକେ ଟିକେ ନିନିର ଆଖିଟା ୟେଲୋ ୟେଲୋ ଲାଗ୍ଲା, ଆଉ ନାନୀଘରକେ ବି କିନି ଭଲ୍ ନାଇଁ ଲାଗୁଥି, ଯେନ୍ଥିର୍ଲାଗିକି ସେ ଯେନ୍ ମୋତେ ମୋର ଯେନ୍ ଦିନ ଅପରେସନ୍ ହେଲା ମାନେ ନିନି ଯେନ୍ ଦିନ ହେଲା ସେଦିନ ମୋର ସାଙ୍ଗେ ଯେନ୍ ଯାଇଥିଲେ ନେଇକେ, ତାପରେ ଥାଇରଏଡ଼୍ ଚେକ୍ କରିକିରି ଆସିଥିଲେ, ବାକି ସେ ରିପୋର୍ଟଟା 8 ଦିନ ପରେ ଆସ୍ବା ବୋଲିକିରି ସେନ କୁହା ହେଇଥିଲା, ମାନେ ଡକ୍ଟର କହିଥିଲେ, ତ 8 ଦିନ ହେଇଗଲା ଏଇଟା। ତ ହେଥିଲାଗି 8 ଦିନ ମାନେ 6-7 ଦିନ ତ ହେଇଗଲା, 8 ଦିନ ନା ହେଇଥିଲେ ବି, ତ ହେଥିଲାଗି ବୋଲିକିରି କିନି ଆମେ ଏଇଟା ତାକର ସାଙ୍ଗେ ସାଙ୍ଗେ ପଲେଇ ଯାଉଛୁ। ତ ଦେଖୁନି ନ ନିନିକେ ତିଆର କରୁଥିଲେ, ଆଉ ଗଲାବେଳେ କେତେ ଖୁସି ଥି ଗଲୁ, ବାକି ସେନ ଯେତେବେଳେ ମାନେ ଟିକେ ଭର୍ତ୍ତି କରାଲାବା ବେଲା କିନି ଡକ୍ଟର କହିଲେ ଭର୍ତ୍ତି କରାଲାଗବା ଟିକେ ବାହାରିଛେ କହିକିରି, ମୋତେ ଏତେ ଖରାପ ଲାଗ୍ଲା ଯେ କିନି ମୁଇଁ କାଣା କହେମି, ମୁଇଁ କହିବି ନା ପାର୍ବାର୍, ହେତ୍କି ଖରାପ ଲାଗ୍ଲା ମୋତେ। ମାନେ ପହେଲା ପହେଲା ଷ୍ଟାର୍ଟରେ ନା କିଛି ନା ଯେମିତିବ ବୋଲେ ଛୁଆ ଟିକେ ଖାସିଲେ କି ଛିଙ୍କିଲେ ବି ଟିକେ ଦେଖ୍ବ ଡର ଲାଗ୍ସି, ବହୁତ ଡର ଲାଗ୍ସି କାଣା ହେଲା ରିବା ବୋଲିକରି, ତ ହେନ୍ତା ଲାଗୁଛି ଇହାଦି ମୋତେ। କର ଗେଲା କର ଆମେ କେନ୍ତା କରିଛେ, ଆ ତରେ ଗୁତୁ ବା କହିଦେ ଶୁଇବା, ଆମ କିଷ୍ଣା ଆସି ଗଲା କହିଦେ ଶୁଇ ପଲ ନା ଦୋ ନେଇ ଶୁଇବା ଆଉ ଶୁଇବା ମେ ମେ ଲରି ଯାଇ କି ଶୁଣେ ନି କହିଦେ ମେ ଲରି ଯାଇ ଯାଇ ଆ ତରେ ଗୁତୁ ବା କହିଦେ ଆଜି ନେ ହଁ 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 ହେଟା ହେଟା ନା ଆଜି ନେ କେଲା ଖାଏ କେଲା ଖା କର ମୁ ଚିପକା ମୁ ଚିପକା କେ ତନ ଭୁଲାଇ ତନ ଭୁଲା କେ କଦମ ବଡାଇ ଲିନି କେ ଦେଖୁ ଥା କଦମ ବଡାଇ ପୈର କେ ନିଜେ ଛିଲକା ତ ବାସ୍ ଇଟା ଇନ ମାହି କିନି ନିନିକି ଶୋଉଥିଲା, ଆଉ ତାହାକେ ମହା ମନ ପାପୁ କରବାର, ଲେକିନ୍ ଆମେ ନା ଡରେ ତାହାକେ ମାନେ କି ଗାଲ ଦେସୁଁ କି ନାଇଁ ବେଟା ନା ପାପୁ କରବୁ, ଆଉ ଯେତେବେଲେ ବି ସିଏ କିନି ମନ ଦୁଃଖ କରସି ଖରାପ ଲାଗ୍ସି ଟିକେ, କାଁଯେ ବେଲେ ତାର ସ୍ୱପ୍ନା ତ ବେଶୀ ଥିଲା କ୍ରିଷ୍ଣାକେ ଧରବାର, ତ ମୁଇଁ ହେଥିଲାଗିକିନି ତାପରେ ଏନ୍ତା ବସିଥିସି ବେଲେ ଘା ଏନ୍ତା ଧରେଇ ଦେସୁଁ, ଯେନ୍ତା ଆମେ ଏନ୍ତା ଧରିଥିସୁଁ ପାଖେ ଆଡ଼େ, ଆଉ ପାଖେ ଆଡ଼େ ସେ ଧରିଥିସି, ତ ସେ ହେତ୍କିଥି ବହୁତ ଟିକେ ଖୁସି ହେଇଯାଏସି। ଆଉ ଯେତେବେଲେ ବି ନିନି କାନ୍ଦବା କିନି କ୍ରିଷ୍ଣା ଯେତେବେଲେ ବି କାନ୍ଦସି, ମାହି ଆସି ଆଉ ତାର ସ୍କୁଲର ଯେନ୍ ପଏମ୍ ମାନେ ଶିଖିଥିସି ସେ ସବୁକେ ନିନିକେ ଶୁଣେଇ ଶୁଣେଇ କରି ନେଇକେ ତାହାକେ ଚୁପ୍ କରାସି, ଆଉ ଯଦି ଶୁଇ ପଡ଼୍ବା ନା ସେ ଖୁସି ଯାଏସି, ମୁଇଁ ଗୀତ ଗାଇଲି ଶୁଇ ପଡ଼ିଲା କହିସି। ଆଉ ଇହାଦେ ଇଟା ମୁଇଁ କେତେଟା ଭିଡ଼ିଓ ବନଉଥିଲି ଆମାଜନ୍ର, ତ ସେଥିଲାଗି ସବୁ ସାମାନ ପତ୍ର ବହରେଇଥିଲି, ଆଉ ଇଟା ଦୁଇ ଆଇ ନାତେନ୍ ଇଟା ଶୁଇଛନ୍ ଦେଖୁନ୍। ଆଉ ଇହାଦେ ଇଟା ମୋର ମାଆ ନିନି କରି ଶୁଇଥିଲେ, ଆଉ ଇନ କିନି ମୁଇଁ କେତେଟା କପଡ଼ା ଲତା ମାନେ କି ନିନିର ଇଆଡ଼ ସିଆଡ଼ ହେଉଛି, ତ ସେଇଟା ମାନଙ୍କୁ ଗୋଟେ ଡବା ଯୁଡ଼େ କରିକିରି ସେଠି ରଖ୍ସି, ଆଉ ଏନ୍ତା ହେସିନା ଛୋଟ ଛୋଟ ଛୁଆମାନଙ୍କର କପଡ଼ା ଲତା ମାନେ ହଜିଯାଏସି, ବୋଟେ ଗୋଟେ ଖୋଜିଲେ ଆଉ ଗୋଟେ ହଜିଯାଇସି, ମାନେ ଜୋତା ମୋଜା ମାନେ ଯେନ୍ ଅଛେ କିନି କ୍ରିଷ୍ଣାର ସେ ସବୁ ମୋଜା ମାନେ କିନି ସବୁଥି ଗୋଟେ ଗୋଟେ ଅଛି, ଆଉ ଗୋଟେ ଗୋଟେଟା କାହିଁ ଗଲା ଯେ କି ଜାନେ, ଆଉ ଏତେ କପଡ଼ା ଭିତରେ କିନି ସେଇଟା ସାନି ଘାଣ୍ଟି ହେଇଯାଇଛେ, ତ ସେଇଟା ମାନେ ସବୁ ମୁଇଁ ଇହାଦେ ମାନେ କି ତାର ତାର ଜାଗାଥି ରଖୁଥିଲି। ଆଉ ଦେଖୁନ୍ ଇଟା ଯୁଡ଼େ ନାଇଟି, ଆଉ ଇଟା ନୂଆ ନୂଆ ଯୁଡ଼େ ନାଇଟିଏ ଯେନ୍ଟାକି ମୋତେ ଗୋଟେ ଦିଦିଟେ ଦେଇଛନ୍ ପଠେଇଛନ୍, ମାନେ କି ଆଉ ବହୁତ କିଛି ଦେଇଛନ୍, ସେଇଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ବତାମି ଆପଣମାନଙ୍କୁ, ଆଉ ତାଙ୍କର ଦୋକାନ କେନ ଅଛି କାଣା ଅଛି ସେଇଟା ବି ବତେଇଦେମି, ଆପଣମାନେ ଯଦି ଚାହିଁବେ ବୋଲେ ତାଙ୍କର ଏଣୁ ସପିଂ କରିପାରିବେ। ତ ଦେଖୁନ୍ ଏଇଟା ନିନିର ସବୁ ମାନେ ଯେତିକି ବି ଜିନିଷ ମୁଇଁ ମଗେଇଥିଲି କିନି ନିନିକେ ମାନେ କି ବଡ଼ ହେଇଯାଉଛି, ଯେନ୍ତାକି ତାହାକେ ଧରବାରଟା 3 ମାସ 6 ମାସ ହେବା ହେଲେ ଯାଇକିରି
ଆଉ କାହା କହିସନ୍ ଯେ ହେବା ଆଉ ଇହାଦେ ମୋତେ ଇଟା ଭଏସ୍ ଓଭର୍ ଦେଲା ବେଲ୍କେ ବହୁତଟି ହାଇ ହେଉଥିଲା ଆଉ ଆପଣମାନେ ସଜନା କରିବେ ରାତି ବିଲକୁଲ ବି ନାଇଁ ଆସିବାର ନିନି ଉଠି ଯିସି କ୍ରିଷ୍ଣା ଉଠି ଯାଇସି ଆଉ ଦିନାଦୁ ତ ଆମେ କିନି ଡବାଗୁର ସେମାନେ ପିଉଥିଲୁ ଦିନାଦୁ ମାନେ କାଣା କହିମି ହେନ୍ତା ନୂଆ ନୂଆ ମାଆ ମାନକେ ବହୁତଟି ପ୍ରୋବ୍ଲେମ୍ ହେସି ସେଥିର୍ଲାଗି ବି କିନି ମୁଇଁ ଗୋଟେ ସେପାରେଟ୍ ଭିଡ଼ିଓଟେ ବନାମି ମୋତେ ଯେନ୍ଟା ଲାଗ୍ସି କିନି ମୋତେ ଯେନ୍ଟା ହେଲ୍ପ ମିଳିଲା ମାନେ ଯେନ୍ ଜିନିଷ ମାନେ ମୋତେ ହେଲ୍ପ ମିଳିଛେ ସେ ଜିନିଷମାନଙ୍କୁ ମୁଇଁ ଆପଣମାନଙ୍କୁ ସିଓର ବତାମି ନୂଆ ନୂଆ ମାଆ ଯିଏ ହେସି କିନି ବୋଧେ ବହୁତ ଲୋକର ନା ବି ହଉଥିବା ବହୁତ ଲୋକର ହଉ ବି ଥିବା ତ ଛୁଆମାନେ ଦେଖ୍ବ ଯେତେବେଳେ ଫିଡ୍ କରସନ୍ କିନି ସେମାନେ କରି ନା ପାରନ୍ ହେନ୍ତା ବହୁତଟି ପ୍ରୋବ୍ଲେମ୍ ହେସି ଯେନ୍ଥିର ଉପାୟ ଗୋଟେ ମୁଇଁ ଆପଣମାନଙ୍କୁ ବତାମି ଆଉ ଆପଣମାନଙ୍କୁ ସିଓର ବହୁତଟି କାମ ଆସ୍ବା କାଁ ବେଲେ ମୁଇଁ ବି ସେନ୍ତା ହଉଥିଲି ଯେନ୍ଥିର ଲାଗିକି କିନି ମୁଇଁ ୟୁଟ୍ୟୁବରେ ଦେଖିଲି ଆଉ ତାର୍ପରେ ମୁଇଁ ବି ସେ ଜିନିଷ୍କେ ମାନେ କି କଲି ଆଉ ଯେନ୍ ଦ୍ୱାରା ମୋତେ ବହୁତଟି ହେଲ୍ପ ମିଳିଲା ମାନେ ଛୋଟ ଜିନିଷ ବାକି ବହୁତ ବଡ଼ ବଡ଼ କାମ ମାନେ କରିଦେସି ତ ଏଇ ଭିଡ଼ିଓରେ ତ ନା ବତାଏ ବାକି ସେଫାରେଟ୍ ଭିଡ଼ିଓ ଗୋଟେ ମୁଇଁ ସେଥିଲାଗି ବନାମି ଆଉ ମୁଇଁ ଜିନିଷ ହେଟା ସମସ୍ତଙ୍କୁ ବହୁତଟି ହେଲ୍ପ ମିଳିବା ବହୁତଟି ନୂଆ ନୂଆ ମାଆ ଯେନ୍ମାନେ ବନୁଛନ୍ ଫାର୍ଷ୍ଟ ଟାଇମ୍ ଛୁଆ ଯେନ୍ତା ପହଲା ବେବି ହଉଛେ ଆଉ ସେକେଣ୍ଡରେ ଥାର୍ଡ଼ରେ ଇଟା ମାନେ ତ କାଣା କି ଲୋକ ମାନେ ଏକ୍ସପିରିଏନ୍ସ ହେଇଯାଇଥିସି ଲୋକର ଆଉ ସେ ସବୁ କିଛି ମାନେ ସେମାନେ ଇଏ କରିପକାସନ୍ ବାକି ଯିଏ ଫାର୍ଷ୍ଟ ଟାଇମ୍ ମାଆ ବନ୍ସି ଯିଏ ଯାହାର ପହଲା ବେବି ହେସି ସେ ତାକୁ ବହୁତ ସାରା ପ୍ରୋବ୍ଲେମ୍ ବି ହେସି ଆପଣମାନେ ଜାଣିଥିବେ ମୋର ବେଲେ ତ ବହୁତଟି ପ୍ରୋବ୍ଲେମ୍ ହେଲା ଆଉ ସବୁନୁ ବଡ଼ ଜିନିଷ ହେଉଛି ଛୁଆର ଖାଇବାରଟା ଯେନ୍ଥିର୍ଲାଗି କି ମୁଇଁ ବହୁତଟି ଅସୁବିଧା ପାଇଛେ ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ଭିଡ଼ିଓରେ ସେୟାର କରମି ତ ଅବା ସିନ ମୁଇଁ ସବୁ କପଡ଼ା ଲତାକେ ରଖି ରୁଖା ଦେଲି ତାର୍ପରେ ମୁଇଁ ଇନ କେତେଟା ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେମି ଯେନ୍ଟାକି ଆପଣମାନେ ପଚାରଉଥିଲେ କମେଣ୍ଟର ରିପ୍ଲାଏ ତ ମୁଇଁ ଦେଇ ନା ପାର୍ବାର୍ ତ ହେଥିର୍ଲାଗି ମୁଇଁ ଭାବିଲି ସେପାରେଟ୍ ଭିଡ଼ିଓ ବାଗିର୍ ଗୋଟେ କରିକିରି ଆପଣମାନଙ୍କୁ ସବୁ କଥାକେ ବତାମି ତ ଚାଲନ୍ ଫେର୍ ଦେଖ୍ମା। हेलो फ्रेंड्स गुड मॉर्निंग जुहार जयमा समले आउ समस्ते केन्दा अछन मैं भल अछे आशा करूछे आपण माने भी बहुत भल रहिबे आउ यहादि कृष्णा एटा स्विच है ताके तेल फ्यूल जहाँ मालिश करबार कथा मुरमा मालिश करिकिदि ଆଉ ମୋର ମା ତାର ସାଙ୍ଗେ ଶୋଇଛି ଇଥର କିନି ଟିକେ ମାନେ ଜାଣି ବସିଲା ନ ଯେ କିନି ଏନ୍ତା ଏକଲା ଶୁଆବ ବୋଲେ ନା ଶୋଇବାର ସେ କାନ୍ଦୁଛି ଖାଲି ତାହାକେ ଖାଲି ମାନେ ଉରୁମ ଦରକାର ଜଣେ ଯଦି ତାର ସାଙ୍ଗେ ଶୋଇବ କିନି ବୋଲେ ସେ ବଢ଼ିଆ ସେ ଶୋଇଛେ ନା ତ ରେ ରେ କାନ୍ଦୁଛି ତ ସେଥିଲାଗି ମୁଇଁ ମାଆକେ କହିଲି କି ତୁ ତାର ସାଙ୍ଗେ ଶୋଇ ଥାକେ ବୋଲି ତ ମୋର ମା ତାର ସାଙ୍ଗେ ଶୋଇଛି ଆଉ ଜାଡ଼ ମାସି କାଣା ହେସି ନା ଛୁଆମାନଙ୍କୁ ଗରମ ଦରକାର ଥିସି ଆଉ ଟିକେ ବି ଚେଁ କଲେ ଛୁଆମାନେ ଉଠି ଯାଇସନ୍ ତ ସେଥିଲାଗି ବୋଲିକିରି କିନି ତାହାକେ ବି ହେନ୍ତା ଦରକାର ଅଛି ତ ସେ ଶୋଇଛେ ଆଉ ଲାଇଫ୍ଟା କେତେ ଚେଞ୍ଜ ହେଇଯାଇସି ନାଇଁ କାଁ ଗୋଟେ ମାଆଟେ ବନ୍ବ ବୋଲେ ଗୋଟେ ଅଲଗା ମାନେ ଗୋଟେ କାଣା କହିମି ସବୁ ଜିନିଷ୍ଟା ଚେଞ୍ଜ ହେଇଯାଇସି ଆଉ କାଣାଟେ କହିମି କହୁଥିଲି ବାକି ପାସରି ଦେଲି ଆଉ ପାସରି ଦେଲି ମାନେ ଆଉଛି ବାକି କହି ନା ପାର୍ବା ଆଉ କେବେ କହିମି ନ ତ ବାସ୍ ଆଉ ଇଟା ଥିଲା ଆଜିର ଭିଡ଼ିଓ ଛୋଟ ଭିଡ଼ିଓ ମୁଇଁ ଇଟା ଆଜି ଅପଲୋଡ଼ କର୍ମି ବୋଲି ଭାବିକରି ଇଟା ଭିଡ଼ିଓ ଷ୍ଟାର୍ଟ କରିଛେଁ ଆଉ ରନ୍ଧାବଢ଼ା ହେନ୍ତା ତ କିଛି ନା କରବାର୍ ମୁଇଁ ଯେନ୍ତାକି ଆପଣମାନେ ଜାଣିଛନ୍ ଆଉ ରନ୍ଧାବଢ଼ା ବେଲେ ମୁଇଁ ମୋଟା ମୋତେ ଯେନ୍ଟା ମନ ଲାଗ୍ସି ଖାଇବାର୍ ଲାଗି ଯେନ୍ତାକି ବରି ଫୁଲା ଯେନ୍ ଯେନ୍ଟା ମାନେ କି ପଥି ନା ଦେସନ୍ କେ ଆମର ଇନ ପଥି ଦେସନ୍ କି ନେଇ ତୁଇ ନା ଖାଇବୁ ତୁଇ ଖାଇବୁ ହେଲେ ଛୁଆ କେନ୍ତା ହେବା ସେନ୍ତା ହେବା ତ ହେ ହିସାବରେ ସବୁ ଖାନାପିନା ଚାଲିଛି ଇହାଦେ ମୋର ଡକ୍ଟର କହିସନ୍ କି ନେଇ ସବୁ ଖାଇବ କହିକିରି ବାକି ମାନେ ଆମର ଏନ୍ତା ଗାଁ ଗାଁ ମାନକେ ଯେନ୍ତାକି ବଡ଼ ବଡ଼ ମାନେ ଥିସନ୍ ସେମାନେ କହିସନ୍ କି ନେଇ ଇ ଜିନିଷଟା ନା ଖାଇବୁ ଏଇ ଜିନିଷଟା ଖାଇଲେ ଛୁଆ କେନ୍ତା ହେବା ଚୁନା ହେବା ମୁଢ଼ି ଖାଇଲେ ଚୁନା ହେବା ବାଇଗନ ଖାଇବୁ ବୋଲି ଛୁଆ ଏନ୍ତା ହେବା ମାନେ ହେନ୍ତା ଟାଇପ୍ର ଜିନିଷ ମାନେ ଚାଲିଛି ଇହାଦି ତ ହେନ୍ତା ସବୁ ଜିନିଷ ମାନିକିରି ମୁଇଁ ଏଇଟା ଖାନାପିନା କରୁଛେ ପ୍ରାୟ ଜିନିଷ ମୁଇଁ ପ୍ରାୟ କାଣା ଖାଉଛେ ହେଟା ବି କହିଦେଉଛେ ମୁଇଁ ଡାଲ୍ ପାନ୍ ପିଉଛେ ଥିର ନେଇକେ ଭାତ ଫୁଟୁଥିସି ଯେନ୍ ମାନେ ଦୁଇ ତିନି ବଲକନ୍ ଫୁଟବା ଆଉ ଯେନ୍ ପାନ୍ ପାନ୍ ଥିର ଥିସି ବହଲିଆ ଥିର ବି ନେଇ ପାନ୍ ପାନ୍ ଥିର ଥିସି ସେଟା ମୋର ମା ଖୁରେ ଉଲ୍ଚି ଦେଉଛେ ଖୁରେ ଉଲ୍ଚୁଛେ ଯେ ଅଧା ଘରି ପିଉଛେ ଆଉ ବାକିଟା ଫିକୁଛେ ଆଉ ଭାତ କଲ୍ କରିକିରି ଭାତ ଅପରେସନ୍ ଲାଗି କଲ୍ କଲ୍ ଭାତ ଖାଉଛେ ଆଉ ଡାଲ୍ର ପାନ୍ ଯେନ୍ଟାକି ପାନିଆ ଥିସି ସେଟା ଆଉ ଆଉ ତୁନ୍ ଶାଗ ବେଲେ ହେନ୍ତା ଆଲୁ କର୍ଲା କୁନ୍ଦୁରୁ ଇଟା ମାନେ ଖାଉଛେ ବାକି ମସଲା ଜିନିଷ ନା ଖାଇବାର କି ଏନ୍ତା ବାଇଗନ କାକାଟା ପାତଲଘଣ୍ଟା ଇସବୁ ନା ଖାଇବାର ଖଟା ଖଟି କିଛି ବି ତବେ ସେଇଟା ଆଉ ଦେଖ ଖଟା ଟିକେ ନା ହେଲେ ବି ଭଲ ନା ଲାଗେ ଖାଇବାର ଲାଗି ଲେକିନ୍ ଫିର୍ ବି ଖାଇବାର୍କେ ପଡ଼ୁଛେ ମିର୍ଚା ବି ନା ଖାଇବାର ନିନି ଲାଗି ବୋଲିକରି ଆଉ ଯେତେ ବି ଆମେ ଯେତେ ବି ଖାଉରି ହେଇଥାଉ ଲେକିନ୍ ଛୁଆର ଯେତେବେଳେ ମାନେ କଥା ପଡ଼୍ସି ନା କି ନେଇ ଛୁଆକେ ଏନ୍ତା ହେଇଯିବା ସେନ୍ତା ହେଇଯିବା ବୋଲେ ଯେତେ ଯେତେ ମନ ଥିଲେ ବି ମନ୍କେ ମାରିକିରି ଆମେ ମାନେ କି ନର୍ମାଲ୍ ଖାନା ଖାଇସୁଁ ତବେ ସେଇଟା ଚାଲିଛି ଇହାଦି ତ ମୋର ମା ଏଇଟା ରାନ୍ଧିବାଡ଼ି ସାରିଲା ନ ଆଲୁ ଟିକେ ଖାଲି ସିଝେଇଛି ଯେନ୍ଟାକି ଭର୍ତ୍ତା କରବା ତ ସେଇଟା ବାକି ଅଛି ବାକି ନିନି ସାଙ୍ଗେ ଶୋଇଛେ
ଆଉ ଆପଣ ମାନେ ବି ପଚାରୁଥିଲେ କି ଦିଦି ତମେ ଯେନ୍ ଦେଖାଲ କିଶୋରୀ ନର୍ସିଂ ହୋମ୍ ନ ସେନ କେତେ ଖର୍ଚ୍ଚା ହେଲା କାଣ ହେଲା ବୋଲିକିରି ସବୁ ପଚାରୁଥିଲେ। ତ ଦେଖୁନ୍ ଯେତେବେଲେ ଆମେ ମାନେ ମୋର ଇ ଅପରେସନ୍ର ଯେନ୍ ପଇସା ଥିଲା କିନି ସେଟା ମୋର ମା ଆଉ ଦେଲେ ସବୁ ଯାହା ବି ଲାଗ୍ଲା ଅପରେସନ୍ରେ। ତ ସେଟା କିନି ମୋର ମାର ଆକାଉଣ୍ଟରେ ଥିଲା 61,000 ଟଙ୍କା। ମୁଇଁ ପୁରା ଭଲସେ ବତେଇ ଦଉଛେ ଆପଣମାନଙ୍କୁ କେନ୍ତା ହେଲାଟା। ମୋର ମାର ଆକାଉଣ୍ଟରେ ଥିଲା 61,000 ଟଙ୍କା, ଯେନ୍ଟାକି ଆମର ଅପରେସନ୍ ମାନେ ଡିସଚାର୍ଜ ହେବାର୍କେ ଆଉ ଖାଲି ବାକି ଥିଲା 9,000 ଟଙ୍କା ମୋର ମାର ଆକାଉଣ୍ଟରେ। ତ ଆପଣମାନେ ଜାଣିପାରିବେ କେତେ ଟଙ୍କା ଖର୍ଚ୍ଚା ହେଇଛି ତା। ବାକି ମୋର ଶାଶୁମା ଦେଇଥିଲେ ପଇସା, ତ ସେଟା ବି 5,500 ଟଙ୍କା ଦେଇଥିଲେ ଯେ ସେଟା ବି ସରିଗଲା। ତ ସେଟା ସରି ସୁରା କରି ସବୁ ହେଇକରି ଆପଣମାନେ ନିଜେ କାଲକୁଲେଟ୍ କରିବେ କି କେତେ ଟଙ୍କା ହେଇଥିବାଟା ଖାଲି ଅପରେସନ୍ରେ। ଆଉ ଘର ଅପରେସନ୍ରେ ବେଲେ ଘର ଦ୍ୱାର ସବୁ ଖାନାପିନା ସବୁକେ ଆଡ୍ କରିକିରି କହୁଛେ, ମୁଇଁ ସବୁ ଜିନିଷ ଆଡ୍ କରିକିରି ହେତ୍କି ହେଲା। ନିନିର ଉଷୁ କଷା ଫେର ଲାଇଟ୍ରେ ରଖ୍ଲୁ ମାନେ ହେନ୍ତା ସବୁ ହେଇକରି ହେତ୍କି ହେଇଛେ। ଏନ୍ତା ନୁହେଁ କି ଖାଲି ଅପରେସନ୍ର ଖର୍ଚ୍ଚା, ବାକି ସବୁ ହେଇକରି ହେତ୍କି ଖର୍ଚ୍ଚା ହେଲା। ଆଉ କା କହସନ୍ ଯେ ହେଟା ହେଲା। ଆଉ ବି ବହୁତ ଲୋକ କହୁଥିଲେ କି ତମେ ଯେତେବେଲେ ଦେଖାଲ, ଯେତେବେଲେ ଷ୍ଟାର୍ଟିଂରୁ ଆମେ ଦେଖାଲ, ଯେତେବେଲେ କି କନସିଭ୍ ମୁଇଁ ନାଁ କରିଦେଇନ ସେ ଟାଇମ୍ରୁ ଯେତେବେଲେ ଆମେ ଦେଖାଉଥିଲୁ ସେ ଟାଇମ୍ରେ ବେଶୀ ଖର୍ଚ୍ଚା ତ ନାଇଁ ହଉଥି। ପହଲା ଯେତେବେଲେ ଆମେ ଗଲୁ ଦେଖାବାର୍ ଲାଗି ସେତ୍କି ବେଲେ ଟିକେ ମାନେ 12,000-13,000 ହେନ୍ତା ସରିଲା। ବାକି ଆମର ଯେତେବେଲେ ଷ୍ଟାର୍ଟିଂରେ ଦେଖାଲୁ ଆମେ 5-6 ମାସ ଦେଖେଇଛୁ, 4-5 ମାସ କହୁନ୍, 6 ମାସ ତ ନାହିଁ, 4-5 ମାସ ଦେଖାଲୁ। ତାରପରେ ଯାଇକିରି ମୁଇଁ କନସିଭ୍ କଲି। ଆଉ ହେତ୍କି ଟାଇମ୍ ତକ୍ ଆମର ମାସକ ଯେନ୍ତାକି 5,000-6,000 ହେନ୍ତା ସରେ, ଯେତେବେଲେ କି କନସିଭ୍ ନା କରିଥି, କନସିଭ୍ କରବାର ତକ୍ ହେତ୍କି ସରିଥିଲା। ଯେତେବେଲେ ମୁଇଁ କନସିଭ୍ କଲି ତାରପରେ ଆମର ବହୁତଟେ ପଇସା ସରିଲା, 15,000 ତକ୍ ପଲେଇ ଯାଏ ମାସକ। ଆଉ ଇଥିର୍ ଲାଗି ଯାଏ ବି କିନି ଆମେ ଗାଡ଼ି ରିଜର୍ଭ କରିକିରି ଯାଉ, କାଁ ବେଲେ ହେତ୍କି ବେଲେ ଗୋଟେ ଡର ଥାଏ କି ନାଇଁ ଆମେ ବାଇକ୍ରେ ଗଲେ ଭେଲ କାଣା ହେଇଯିବା କହିକିରି। ଆମେ ସବୁଥର ଯେତ୍କି ଦିନୁ ମୁଇଁ କନସିଭ୍ କଲି କିନି ଆମେ ଯେତ୍କି ଥର ବି ହସ୍ପିଟାଲ ଯାଇଛୁ ସବୁଥର ଆମେ ଗାଡ଼ି ରିଜର୍ଭ କରିକିରି ଯାଇଛୁ। ତ ହେଟା ସବୁ ମିଶେଇକରି ଉଷୁ କଷା ଇଞ୍ଜେକ୍ସନ୍ ଜାନା ଆନା ଖାନାପିନା ସବୁ ମିଶେଇକିରି 15,000 ହେଇଯାଏ ଆମର ଖର୍ଚ୍ଚା ପୁରା। ତ ହର ମାସେ 15,000-15,000 ହେନ୍ତା କରିକିରି, କେନ୍ ମାସେ କେନ୍ତା ମାନେ ଟିକେ କମ୍ ବି ହୁଏ, ବାକି 10 ଉପରେ ହିଁ ହଉଥିଲା। ଆଉ ବେଶିକିରି ଇଥିଲେ ଖର୍ଚ୍ଚା ହୁଏ ଯେ କିନି ମତେ ଯେନ୍ତାକି ଡକ୍ଟର କହିଥିଲେ 8.5 ମାସ ତକ ତୁମେ ପୁରା ଇଞ୍ଜେକ୍ସନ୍ ଲଗାବ, ଯେନ୍ତାକି କିଛି ମିସ୍କେରେଜ୍ର କିଛି ଡର ନାଇଁଥିବା, ବ୍ଲଡ୍ ସର୍କୁଲେସନ୍ ଛୁଆକେ ଭଲ ହେବା, ତ ସେ ହିସାବରେ ମାନେ ହେନ୍ତା କହିଥିଲେ। ତ ସେଥିର୍ ଲାଗି ବେଶୀ ଖର୍ଚ୍ଚା ହୁଏ, ସେ ଇଞ୍ଜେକ୍ସନ୍ ମାନେ 6,000 ଟଙ୍କା ପଡ଼ିଯାଏ 15 ତ ସେଟା 6,000 ପୁରା ସବୁ ମାସେ ଧରିକିରି ଚଲ 6,000, ବାକି ଉଷ କଷା ଗାଡ଼ି ଭଡ଼ା ହେଟା ସବୁ ଅଲଗା। ତ ହେନ୍ତା କରିକିରି 15,000, କେନ୍ଥର 12,000, କେନ୍ଥର 10,000 ହେନ୍ତା ସରେ, ତାର ତୁ କମ୍ ନାଇଁ ଆସି କେବେ ବି, ବାକି ତାର ତୁ ଉପରେ ଯାଏ। ତ ହେନ୍ତା କରିକିରି କନସିଭ୍ ହେଲା ପରେ ପୁରା 9 ମାସ ତକ ଆମେ ଦେଖେଇଛୁ। ହେନ୍ତା 9 ମାସ ପରେ ଯେନ୍ ମୋଟା ଖର୍ଚ୍ଚା ହେଲା ସେଟା ହଉଛି ଅପରେସନ୍ର ସବୁ ସବୁ ଜିନିଷ, ଘର ଦ୍ୱାର କେବିନ୍ ସବୁ ନେଇ ନୂଆ କରି ହେଟା ଆମର 60,000 ଏନ୍ତା ହେଇଗଲା ଭାବୁନ। ତ ବାସ୍ ସେଟା ଥିଲା, ସମସ୍ତେ ପଚାରୁଥିଲେ ଦିଦି କେତେ ହେଲା କେତେ ହେଲା, ଆଉ ହେଟା ମୁଇଁ ବତାଲି ଏଟା ଆପଣମାନଙ୍କୁ କି ଏତ୍କି ହେଲା ପୁରା ଡିଟେଲ୍ସରେ ବତେଇଦେଲି। ତ ହେଟା ହେଲା। ଆଉ ବି ପଚାରୁଥିଲେ କି ଦିଦି ତମେ ନିନିକେ ମାନେ ନିଜେ ଫିଟ୍ କରାସ କି ବୋତଲ ଫିଟ୍ କରାସ କହିକିରି। ତ ହେନ୍ତା ଦେଖୁନ୍ ଯେତେବେଲେ ଅପରେସନ୍ ହେଇସାରିଲା ତାରପରେ କିନି 2-3 ଦିନ ତ ସେ ବୋତଲଟା ପିଇଲା ପରେ ତାରପରେ 3 ଦିନ ପରେ ମାନେ ସେନ ନର୍ସ ମାନେ ସମସ୍ତେ କହିଲେ କି ନାଇଁ ମାଆର କ୍ଷୀର ଭଲ ହେ, ଆଉ ମାଆରଟା ପିଇକିରି ମାନେ ଅଭ୍ୟାସ କରାଓ, ନାଇଁ ତ ଛୁଆ ବୋଟଲ୍ରଟା ଧରି ପକାବା କହିକିରି। ତ ହେନ୍ତା କରିକିରି ମୁଇଁ ତାପରେ ଅଭ୍ୟାସ କରାଲି ନିନିକେ, ତାରପରେ ସେ କିନି ଏଥର ସେ ମୋର ନିଜଟା ଫିଲ୍ କରୁଛେ। ଆଉ କେତେବେଲେ କେନ୍ତା ମତେ କହେସନ୍ ମୋର ସାଙ୍ଗମାନେ ବି କି ନାଇଁ ତୁ ବୋତଲ୍ରଟା ବି ମାନେ ଅଭ୍ୟାସ କରେଇଥିବୁ, କେତେବେଲେ ଥାଏ ତ ତତେ ଥଣ୍ଡା ହେଇଯିବା ଜ୍ୱର ହେଇଯିବା ବୋଲେ ତୁ ଛୁଆକେ ବୋତଲ୍ଟା ଦେଇପାରିବୁ ଯେନ୍ ଦ୍ୱାରା କି ତାହାକେ ତୋର୍ଟା ନାଇଁ ଡାକ୍ବା। ତ ହେନ୍ତା ଟାଇପ୍ର ତ ହେଥିଲାଗି ମୁଇଁ ଦୁହିଟାକେ ଟିକେ ଟିକେ ଅଭ୍ୟାସ କରେଇଛେ। ତ ବାସ୍ ସେଟା ଥିଲା, ଆଉ ତ ବାସ୍ ଇଟା ଥିଲା ଏ ଭିଡ଼ିଓ। ତାପରେ ଆଉ ହେଇପାରେ କେତେ ଲୋକ ଏଇ ଭିଡ଼ିଓଟା ଭଲ ନାଇଁ ବି ଲାଗିଥିବା, ଏନ୍ତା ଜିନିଷ୍ମାନେ କହିଲେ ଟିକେ ଲୋକ ଅର୍ ଲାଗ୍ସି, ବାକି ଯେନ୍ଟା ଜାନ୍ବାରେ ସେଟା ମୁଇଁ କହିଦଉଛେ। ତ ଚାଲୁନ୍ ଫେର୍ ଇନ ଏଇ ଭିଡ଼ିଓକେ ମେନ୍ କରୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ସେୟାର କରବାରଟା ନାଇଁ ଭୁଲ୍ବେ। ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ଟାଟା।